ଗାଁ ସାଥୀ ମିଶି ରାଜ୍ୟ ସରକାରଙ୍କ ବିରୋଧରେ ପଦଯାତ୍ରା ରାଲି କରି କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦିଆଯାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ 2008ରୁ ସେମାନେ NRIGS ଜବ୍ କାର୍ଡ ମାଧ୍ୟମରେ ଜବ୍ କାର୍ଡଧାରୀମାନଙ୍କୁ କାମ କରାଇ ଆସୁଥିଲେ, କିନ୍ତୁ ମଝିରେ ସରକାରଙ୍କ 2000 ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କୋଭିଡ୍ ସମୟରେ କୋଭିଡ୍ ଯୋଦ୍ଧା ମାଧ୍ୟମରେ କାମ କରି ଆସୁଥିଲେ, କିନ୍ତୁ ରାଜ୍ୟ ସରକାର ଠକି ଚାଲିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ନିବେଦନକୁ ଗ୍ରହଣ ନ କଲେ ଆଗାମୀ ଦିନରେ ସେମାନେ ସାରା ରାଜ୍ୟରେ ସମସ୍ତ ଗାଁ ସାଥୀମାନେ ରାଜରାସ୍ତାକୁ ଓହ୍ଲାଇ ବୋଲି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ଆମେ 2008 ମସିହାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ସର୍ବାଧିକ ନମ୍ବର ସର୍ବାଧିକ ଯୋଗ୍ୟତା ପାଇକରି ଆମେ MGNRJ ନାରେଗା ଯୋଜନାକେ ଆମେ ସୁପରଭିଜନ କରିବା ଲାଗି ନିଯୁକ୍ତି ହୋଇଥିଲୁ, କିନ୍ତୁ ସରକାର ଆମକେ ନୋଟିଫିକେସନ କରିଥିଲା ଯେ ପ୍ରତ୍ୟେକ ଗାଁ ସାଥିକେ 2000 ଟଙ୍କା ଲେଖା ତାଙ୍କର ଭତ୍ତା ଦେବୁ ବୋଲିକରି, କିନ୍ତୁ ଆମ ଭତ୍ତାର ବ୍ୟବସ୍ଥା ନେଇପାରି ସରକାର ଆମକେ ଅଣଦେଖା କଲା। ଆମେ କାମକେ ତ୍ୱରାନ୍ୱିତ କରୁ, ଲେବର ମାନକେ କାମ ନିକର ଯୋଗାଇଲା ପରେ ପ୍ରତ୍ୟେକ ଲେବରକେ ଆମେ 4 ଟଙ୍କା ହିସାବରେ ଆମକେ କେତେ ମଜୁରୀ ଦେଲା, ସେଟା କେତେ ଦିନ ଗଲା ପରେ ଆମକେ ଦୈନିକ ମଜୁରୀ ହିସାବରେ 242.50 ଆଜି ଡେଟ୍ରେ ଆମକେ ମହାମାରୀ ଭିତରେ ଆମେ କାମ କରୁଛୁ। ତାପରେ ସରକାର ଆମର ବିରୋଧରେ 2000 ଅଗଷ୍ଟ ମାସରେ 12,130 ଆଉ 13,123 ଚିଠି 17/8/2021 କରିଛନ୍, ଆଉ 352 ଚିଠି ମହିଳା ସଶକ୍ତିକରଣ ଆମକେ ବିଭାଗରେ ହଟେଇ ଦେବା ଲାଗି ସେ ଚିଠି କରିଛନ୍। ତେଣୁକରି ଆମେ 13 ବର୍ଷ ରହିଲୁ, ଆମେ ତାର ବୟସ ସୀମା ଥିଲା। ପ୍ରତ୍ୟେକ ଜିଲ୍ଲାରେ ଆମେ ଗଣଧାରଣା କରୁଛୁ, ଦାବିପତ୍ର କରୁଛୁ। ଆମ 4ଟା ଦାବି ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଆମେ ଦାବି ଗ୍ରହଣ କରୁଛୁ। ଆମର ଧନ୍ୟବାଦ କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।